आजर खबर को स्वागत करछी मु पल्लवी। प्रथमे नजर पकाइबा हेडलाइंस उपरे। शहीद राणा प्रताप को शेष श्रद्धांजलि देले मुख्यमंत्री। कृष्णचंद्रपुर गांव राष्ट्रीय मर्यादा सह शेषकृत्य संपन्न। भारतीय वायुसेना रे जूनियर वारंट अफिसर भाबे कार्यरत करथिले राणा प्रताप। विक्षोभ बेले पुलिस लाठी माड़क नहीं कांग्रेस प्रेसमिट। कर्मी बर्बरता को नहीं तीव्र निंदा। मामलार विचार विभाग तदंत दाबी। माफिया कब्जा में सरकारी जमी। 50 एकर अधिक जमी माफिया दखल रे। खोद विधायकों अनुगत ना अभियोग। जाजपुर जिला दर्पण तहसिल अंचल घटी घटना। वर्तमान संपूर्ण खबर। तमिलनाडुर कुन्नेरे गत बुधवार हेलिकॉप्टर दुर्घटना रे प्राण हरायतिबा वायुसेना अधिकारी राणा प्रताप दास को पार्थिव शरीर आज भुवनेश्वर पहुंची। एठारु तांको पार्थिव शरीर को सड़क पथरे जन्ममाटी अनुगुल जिला तालचेर कृष्णचंद्रपुर को निया जायछि। सेठरे तांकर अंतिम संस्कार करा जायछि। भुवनेश्वर विमान बंदर रे राणा प्रताप दास को पार्थिव शरीर पहुंचिबा परे गार्ड ऑफ ऑनर दिया जायतिला। मुख्यमंत्री नवीन पटनायक समेत तांको मंत्रिमंडल रो अनेक मंत्री पहुंचि तांको श्रद्धा श्रद्धांजलि देइथिले। सेहिपरि विरोधी दल विधायक माने पुलिस डीजी अन्य विशिष्ट व्यक्ति माने तांकु श्रद्धांजलि देइथिले। गत बुधवार सीडीएस विपिन राव तमिलनाडुर वेलिंगटन थिबा डिफेन्स स्टाफ कॉलेज रे एक कार्यक्रम रे जोग देबा को चाहथिले। से सुलूर एयरबेस हेलिकॉप्टर रे जाउथबा बेले दुर्घटना घटीथिला। हेलिकॉप्टर रे विपिन रावंक सहित तांक पत्नी और अन्य सेनाधिकारी थिले। सेमानक मध्यरे राणा प्रताप दास मध्य रहिथिले। से वायुसेनार जूनियर वारंट अफिसर भाव कार्य करुले। ग्रुप कैप्टेन वरुण सिंह का व्यतीत ही हेलिकॉप्टर में अन्य समस्त मृत्यु होती। गत काली सीडीएस विपिन रावत तो और पत्नी शेषकृत्य दिल्ली में संपन्न होता। से हीपर दुर्घटन प्राण हर ब्रिगेडियर लखविंदर सिंह लिडर शेषकृत्य गत काली संपन्न होता। भुवनेश्वर शैलेन्द्र विश्व रिपोर्ट डीटी ओडिया। लोअर पीएमजी रे छात्र कांग्रेस आंदोलन बेले पुलिस लाठीचार्ज प्रतिवाद करी कांग्रेस। सांबादिक सम्मेलन में पीसीसी सभापति निरंजन पटनायक माड़े अनेक छात्र कांग्रेस कर्मी आहत होती। माड़ घटनार न्यायित्व तदंत दाबी करछि कांग्रेस। एने मानवाधिकार सुरक्षा आयोग रे कांग्रेस अभियोग कर छात्र कांग्रेस धारणा और विक्षोभ बेले घटीला एभली घटना। आंदोलनकारी छात्र को कांग्रेस भवन में पशि पुलिस माड़ मारि अभियोग अभियोग पीसीसी सभापति निरंजन पटनायक। कांग्रेस कहिछि आंदोलन ये थमिब ना क्यों आईन में अच्छे आम पार्टी ऑफिस रे पशिक बाड़ब पुलिस का अनुमति नहीं पुलिस कार्यालय भितर पशिला बाड़ीधरी निर्मम भाव पिटवा ठीक होना। जो कांग्रेस दल इंग्रेज बंधुक को डरी नाला से माड़े डरीजी ना आंदोलन जारी रशु को मारा भाई पुलिस कांग्रेस कर्मी को मारी चलता। शुक्रवार मानव अधिकार दिवस थिला। सरकार यह कार्यक्रम करके पालन करछन्ती। अन्यपटे से ही समय ओडिशा पुलिस केउभळी व्यवहार करथिला कांग्रेस कर्मी समस्ते देखिले। दायित्व रे थिबा पुलिस अफिसर बोधे सीआरपीसी सह आईन पढ़ी नाहंती। सरकार चापरे बेआईन काम करछन्ती। आंदोलनकारी घोड़ाइबा पाई सर्वनिम्न फोर्स व्यवहार करा पानी स्प्रे करा नहले गिरफ करा नियम रही। शुक्रवार बिना मजिस्ट्रेट निर्देश रे मुंड फटे मारी चलला पुलिस। कालीर घटना को दृढ़ निंदा कर दल। यह घटना रे विचार विभाग तदंत कराऊ। कमिशनर कहते से घटना विषय जाणि नाहंती ताहले से करुछंती कौन। पुलिस विरोध में 307 दफार तदंत हो आहत कर्मी को पुलिस क्षतिपूरण देव बोली कांग्रेस दावी कर। राज्य सरकार मानव दिवस अधिकार मनाउछन्ति। ह्यूमन राइट कमिशन चेयरमैन को नेतृत्व रहे पालन करछन्ति ह्यूमन राइट्स डे। सही समय रे मनुष्य को किभली भाव में व्यवहार करते रहे ओडिशा पुलिस ओडिशा सरकार को निर्देश रे आप मान समस्त देखिछन्ति। तार सब वीडियो रेकर्डिंग अच्छी जो थ्रु स्पष्ट हो पुलिस किभली भाव में व्यवहार करते। भुवनेश्वर शैलेन्द्र विश्वास रिपोर्ट डीटी ओडिया। बालीचंद्रपुर परे एबे सालपड़ा दलित मानक जमी हड़प एबे एकर एकर सरकारी जमी हड़प अभियोग। हड़प करिछंति खोद विधायकों अनुगत विभुनी सुबुद्धि। विवाद रे राजस्व विभाग विवाद रे दर्पण तहसिल। विवाद घेरे बीजेडी नेता मांकड़ा माफिया सरकारी जमी उपरे कब्जा। प्रथमे नजर पकांतु एही सबु दस्तावेज उपरे। एपटे नजर पकांतु एही पत्थर घेरा पाचेरी उपरे। यह जाजपुर जिला दर्पण तहसील समिया राजस्व कार्यालय अधीन बाउंसमूली मौजार यह सरकारी जमी।
ଏହା ଯାଜପୁର ଜିଲ୍ଲା ଦର୍ପଣ ତହସିଲ ସମିଆ ରାଜସ୍ୱ କାର୍ଯ୍ୟାଳୟ ଅଧୀନରେ ଥିବା ବାଉଁଶମୂଳି ମୌଜାରେ ରହିଛି ଏହି ସରକାରୀ ଜମି। ଦେଖନ୍ତୁ ଏହା ପାଖାପାଖି 50 ଏକରରୁ ଅଧିକ ସରକାରୀ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ, ଗୋଚର ଏବଂ ସାଧାରଣ ଦଳିତ ଆଦିବାସୀମାନଙ୍କ ଜମି। କିନ୍ତୁ ଏହା ଏବେ ମାଫିଆ ବିଜେଡ଼ି ନେତା ବର୍ଜଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଖାସ ଅନୁଗତ ବିଭୁନି ସୁବୁଦ୍ଧିଙ୍କ କବ୍ଜାରେ। ହେଲେ କ'ଣ ପାଇଁ ବାରମ୍ବାର ଏତେ ବିବାଦ ଘେରକୁ ଆସୁଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ? ନିରୀହ ଦଳିତ ସାଧାରଣ ଲୋକଙ୍କ ଉପରେ ଏତେ ଅତିଷ୍ଠ କ'ଣ ପାଇଁ? ତେବେ ବର୍ଚ୍ଚଣା କ'ଣ ପାଇଁ ଜମି ହଡ଼ପ ମାମଲାରେ ସବୁ ସମୟରେ ଚର୍ଚ୍ଚାରେ? ସେ ପୁଣି ଶାସକ ଦଳର ଟାଣୁଆ ନେତାମାନଙ୍କ ସମ୍ପୃକ୍ତି। ଦର୍ପଣ ତହସିଲ ଅଧୀନରେ ଏବେ ଯାଏଁ 800ରୁ ଅଧିକ ପରିବାର ଯାହା ତଥ୍ୟ ଅନୁଯାୟୀ ଭୂମିହୀନ ତାଲିକାରେ ଥିବାବେଳେ ତହସିଲ ପ୍ରଶାସନ, ରାଜସ୍ୱ ବିଭାଗ ସେମାନଙ୍କ ପାଇଁ ଚିର ନିଦ୍ରାରେ। ହେଲେ ଏପଟେ ଶହଶହ ଏକର ସରକାରୀ ଜମି ମାଫିଆ ବିଜେଡ଼ି ନେତାଙ୍କ କବ୍ଜାରେ। ଏପଟେ ସ୍ଥାନୀୟ ଜନସାଧାରଣଙ୍କ ଜମି ଉପରେ କବ୍ଜା କରିଥିବା ବିଭୁନି ସୁବୁଦ୍ଧିଙ୍କ ବିରୋଧରେ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଶହଶହ ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ବିଭୁନି ସୁବୁଦ୍ଧି ଚୋରା ମାଙ୍କଡ଼ା ଖନନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆତଙ୍କରାଜ। ତାପରେ କଣ୍ଟ୍ରାକ୍ଟର, ତାପରେ ନେତାଙ୍କର ତ ହାତ ଉପର ମଲରେ ହାତ ହେଲେ ସେ ବଡ଼ ଲୋକ ଯିଏ ଆଉ ଆଣିଦେବ। ଆଜିକାଲି ତ କେଉଁ ନେତା, ବଡ଼ ବଡ଼ ନେତା ତାଙ୍କର ଯିଏ ଏଇନା ଅଛନ୍ତି ବିଜେଡ଼ିର ନେତା, ଅମର ଶତପଥୀ କି ଅମର ଶତପଥୀ ଏଇନା ମେନ୍, ଆଉ କିଏ ମେନ୍? ଏମାନଙ୍କ ବଳରେ ସେମାନେ ଆସିକିରି ଗରିବ ଗୁରା ଲୋକଙ୍କୁ ହଇରାଣ ହଇରାଣ କରୁଛନ୍ତି ଆଉ। ଆଜ୍ଞା, ଆମ ନିଜର ରେକର୍ଡ ସମ୍ପତ୍ତି ବି ଜବରଦଖଲ, ଆଉ ଅନାବାଦୀ ଆବାଦ ପଚାରେ କି ଦରକାର ପଡ଼ିଲେ ବି ସେ ମାଡ଼ ଦେବାକୁ ବି ପଛେଇବେନି ଲୋକଙ୍କୁ, ମାରଧର କରିକି ଏମିତି ଜବରଦଖଲ ଗୁଣ୍ଡାମି କରି ଏମିତି ସବୁ। କେତେ ଜାଗା ମାଡ଼ି ବସିଛନ୍ତି? ଆଜ୍ଞା, 70-80 ଏକର ଜାଗା ମାଡ଼ି ବସିଛି। ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ପ୍ରଶାସନ ଓ ବିଧାୟକ। ଏପଟେ ଅଞ୍ଚଳବାସୀଙ୍କ ଏକର ଏକର ଜମିକୁ ଜୋର ଜବରଦସ୍ତ ମାଫିଆ ବିଭୁନି ସୁବୁଦ୍ଧି କବ୍ଜା କରିଥିବା ବେଳେ ଅଞ୍ଚଳବାସୀ ଲୋଡ଼ିଛନ୍ତି ବିଜେପି ନେତାଙ୍କ ସହଯୋଗ। ରାଜ୍ୟ ସମ୍ପାଦକ ବର୍ଚ୍ଚଣା ବିଜେପି ନେତା ଏ ସମ୍ବନ୍ଧରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ହେଲେ ଅଭିଯୋଗ ଆଜି ଯାଏଁ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। ନା ହୋଇଛି କିଛି କାର୍ଯ୍ୟାନୁଷ୍ଠାନ, ନା ଜମିହରାଙ୍କୁ ମିଳିଛି ନିଜ ଜମି। ହେଲେ ଏପଟେ ନଜର ପକାନ୍ତୁ ଏସବୁ ଭିଜୁଆଲ ଉପରେ। ଦେଖନ୍ତୁ ଏକର ଏକର ଜମିରୁ କିଭଳି ରାଜସ୍ୱ ଲୁଟ୍ କରିଛନ୍ତି ବିଭୁନି ବାବୁ। ମାଙ୍କଡ଼ା ପଥର କିଭଳି ଖନନ ହୋଇଛି? ବିଭୁନିଙ୍କ ନାମରେ ବୈରୀ ଓ ବର୍ଚ୍ଚଣା ବନ ବିଭାଗ ଏବଂ ରାଜସ୍ୱ ବିଭାଗରେ ରହିଛି ଏକାଧିକ ମାମଲା। ତେବେ ପ୍ରଶ୍ନ ଉଠୁଛି, ଏତେ ମାମଲା ପରେ ବି କିଏ ଦେଉଛି ବିଭୁନିଙ୍କୁ ସୁରକ୍ଷା? ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏକର ଏକର ଗୋଚର ଜମିକୁ ହରାଇବା ପରେ ଗୋରୁ ଗାଈଙ୍କ ଚରାଭୂମି ପାଲଟିଛି। ହଁ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ମାନ୍ୟ ଜିଲ୍ଲାପାଳକୁ ଅନୁରୋଧ କରୁଛି ଏଇ ଘଟଣାର ତଦନ୍ତ କରି ଶୀଘ୍ର ତଦନ୍ତ କରିକି ଆମ ମାନେ ହେଉଛି ଯେଉଁ ଜମି ବିବେକର ଜମି ସବୁ ଦଖଲ କରିଛନ୍ତି ସେଇ ଜମିକୁ ଉଚ୍ଛେଦ କରାଲେ ଆମ ଗାଈଗୋରୁ ଛେଳିମାନେ ସବୁ ମାନେ ସେଇଟା ଚରିପାରିବେ ଏବଂ ଆମ ଯେଉଁ ଚାଷୀ ସେପଟେ ଯେଉଁ ଚାଷୀ ଅଛନ୍ତି, ବାଉଣ୍ଡରୀ ସେପଟେ ଯେଉଁ ଚାଷୀ ଅଛନ୍ତି ସେମାନେ ମଧ୍ୟ ତାଙ୍କ ବିଲବାରିକୁ ଯାଇପାରିବେ ଏବଂ ପରିବହନ ସୁବିଧା ହୋଇପାରିବ। ଆମ ଗୋରୁ ଗାଈ ବି ଚଳିବାକୁ ଚଳେଇ ଦେଲାନି ଏଇଠି ଗୁଡ଼ା 35 ଏକର ଜଣଙ୍କର କଟିକିଆଙ୍କର ନେଇକିରି ଗୋରୁ ଗାଈ ବି ଚଳେଇ ଦେଲାନି। ସେ ଏମିତି ନାଗିଛନ୍ତି, ସେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି। ଆମ ଗାଁରେ ବି ଗଣ୍ଡଗୋଳ କଲେ ସେ ବି କହୁଛନ୍ତି, ମୋତେ ବି 3 ଥର ଜଗିଲେଣି, ବୁଝିଲେ କି? ଆମ ଗାଁରେ କହୁଛନ୍ତି, ଆମେ କଲେକ୍ଟରକୁ ଆଜ୍ଞା ହାତ ଯୋଡ଼ି କହୁଛୁ, ଯେତେ କାଗଜ ଦେଉଛନ୍ତି କଲେକ୍ଟର ନିଜେ ବି ରଖୁନାହାନ୍ତି। ନଜର ପକାନ୍ତୁ ବିଧାୟକଙ୍କ ସହ କେତେ ନିବିଡ଼ ବିଭୁନି ସୁବୁଦ୍ଧି, ଏସବୁ ଫଟୋ ବୟାନ କରୁଛି। ଏପଟେ ଦର୍ପଣ ତହସିଲଦାର କହିଛନ୍ତି ଭୂମିହୀନ ଓ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲିଛି। ମାଙ୍କଡ଼ା ମାଫିଆଙ୍କୁ କେତେ ସୁରକ୍ଷା ଦେବ ସ୍ଥାନୀୟ ପ୍ରଶାସନ ଓ ବିଧାୟକ? କେବେ ଫେରିପାଇବେ ସାଧାରଣ ଲୋକ ତାଙ୍କ ପୈତୃକ ସମ୍ପତ୍ତି? ସରକାରୀ ଜମି ଉପରୁ କେବେ ହଟିବ ମାଙ୍କଡ଼ା ମାଫିଆଙ୍କ କବ୍ଜା? ଜମି ହଡ଼ପକାରୀଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସେ କ୍ଷେତ୍ରରେ ଆମେ ଅସମର୍ଥକୁ ପଠାଦେବା ପାଇଁ ଯେଉଁମାନେ କିନ୍ତୁ ରିଜର୍ଭ ଲ୍ୟାଣ୍ଡ ରହୁଛନ୍ତି, ପତିତର ଅଛନ୍ତି, ଅନାବାଦୀରେ ଅଛନ୍ତି, ଏବଂ ଯଦି ଆଦିବାସୀ ଲୋକ ହୋଇଥିବ, ଯଦି ଫରେଷ୍ଟ କିସମର ରହିଥିବ ତାଙ୍କୁ ପଠା ଦିଆଯାଇପାରିବ, କିନ୍ତୁ ଯଦି ଆଦିବାସୀ ଲୋକ ନ ହୋଇଥିବ, ଜଙ୍ଗଲ କିସମ ଜମିରେ ସେ ରହିଥିବ ତାଙ୍କୁ ପଠା ଦିଆଯାଇପାରିବ ନାହିଁ। ତେଣୁ ଗୁଡ଼ାଏ ଲୋକ ବି ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିକି ଆମେ ପଠା ଦିଆଯିବ। ବର୍ଚ୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ବ୍ଲକ ନିକଟସ୍ଥ କୃଷି ପରାମର୍ଶ କେନ୍ଦ୍ରଠାରେ ଚାଲିଛି କୃଷକମାନଙ୍କ ପାଇଁ ଜମିର ମାଟି ପରୀକ୍ଷା। ଗ୍ରାମୀଣ ମାଣ ଗାଡ଼ି କୃଷି ପରାମର୍ଶ କେନ୍ଦ୍ର ଅଫିସ୍ଠାରେ ପହଞ୍ଚି କୃଷକମାନଙ୍କ ପାଇଁ ଚାଲିଛି ମାଟି ପରୀକ୍ଷା। ଏହି ମାଟି ମୃତ୍ତିକା ପରୀକ୍ଷଣ ଗାଡ଼ି 7 ଦିନ ପର୍ଯ୍ୟନ୍ତ ଚାଲି ଆସୁଥିଲା। ଚିଲିକା ବ୍ଲକ 17 ପଞ୍ଚାୟତର କୃଷକ ଆସି ନିଜ ଜମିର ମାଟି ପରୀକ୍ଷଣ କରାଇଛନ୍ତି। ନିଜ ଜମିର ମାଟି ପରୀକ୍ଷଣ କରି ଏବଂ ମାଟି ଟେଷ୍ଟିଂ ପରେ କେଉଁ ଫସଲରେ କେତେ ପରିମାଣ ଜୈବ ସାର ଓ ତା'ର କାର୍ଯ୍ୟକଳାପ କରାଯିବ ଏ ବିଷୟରେ ଜାଣିପାରିଥିଲେ। କୃଷିମାନଙ୍କର ସବୁବେଳେ ଅନେକ କ୍ଷୟକ୍ଷତି ହୋଇଆସୁଛି ଏବଂ କୃଷିମାନଙ୍କର ଏହି ମାଟି ଟେଷ୍ଟିଂ
ପରେ ସବୁକିଛି ଜାଣିପାରୁଛନ୍ତି କୃଷକ। ଗ୍ରାମୀଣ ମାଟି ପରୀକ୍ଷା ଗାଡ଼ି ଦ୍ୱାରା ଚିଲିକା ବ୍ଲକରେ ମୋଟ 270 ଜଣଙ୍କର ଟେଷ୍ଟିଂ କରାଯାଇଛି ଏବଂ ଆଗାମୀ ଦିନରେ ପୁଣି ଏହି ଗ୍ରାମୀଣ ମୃତ୍ତିକା ପରୀକ୍ଷଣ ଗାଡ଼ି ଦ୍ୱାରା ଏହି ଚିଲିକା ବ୍ଲକ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯିବ ବୋଲି ଆସିଥିବା କର୍ମଚାରୀ କହିଛନ୍ତି। ଚାଷୀ ପ୍ରଥମ ଥର ମୁଖ୍ୟତଃ ହେଲା ମାଟି ପରୀକ୍ଷା ନିହାତି କରିବା ଆବଶ୍ୟକ, କାରଣ ଆମେ ଯାହା ଏବେ ମାଟି ପରୀକ୍ଷା କରୁଛୁ ମାଟିରେ ମୁଖ୍ୟତଃ ଭାବେ ଫସଫରସ୍ ହଉ ପଟାସ୍ ହଉ ମାଟି ଅମ୍ଳୀୟ ହଉ କି କ୍ଷାରୀୟ ହଉ ଯବକ୍ଷାରଜନ ସବୁ ଜିନିଷ ଆମେ ପରୀକ୍ଷା କରୁଛୁ। ତ ଏତିକ ସବୁ ଜିନିଷ ଜାଣିବା ଦ୍ୱାରା ହିଁ ମାଟି ଯଦି ଚାଷୀ ଯଦି ଭାଇମାନେ ଯଦି ସାର ସେହି ଅନୁସାରେ ପକାଇବେ ତାହେଲେ ନିହାତି ଫଳ ଭଲ ଆସିବ। ଖୋର୍ଦ୍ଧା ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନ୍ୟସ୍ତ କରିଥିବା ଗୁରୁ ଦାୟିତ୍ୱକୁ ତୁରନ୍ତ କାର୍ଯ୍ୟକ୍ରମ କରିବାରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଗରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ରଘୁ ସାହୁ ବାଣପୁର ବ୍ଲକରେ ପହଞ୍ଚି ବ୍ଲକ ଅଧ୍ୟକ୍ଷା ତଥା ବିଜୁ ଜନତା ଦଳ ସଭାପତି ଭବାନୀ ଶଙ୍କର ବଳିଆର ସିଂ, ଉପସଭାପତି ସୁକାନ୍ତ ଭୋଳ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ଉଦ୍ୟମାନ ଯୁବ ସମାଜସେବୀ ଶେଖ ଜାଭେଦ ତଥା 17 ପଞ୍ଚାୟତର ଦଳୀୟ ସଭାପତି ଓ ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ବାଣପୁର ବ୍ଲକ ବିଡିଓ ତଥା କର୍ମଚାରୀମାନଙ୍କ ସହ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନାରେ ନିଲମ୍ବିତ ବିଧାୟକଙ୍କ ପରେ ଦୀର୍ଘ 2-3 ମାସ ଧରି ବନ୍ଦ ରହିଥିବା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ଷମ କରାଇବା ଏବଂ ବର୍ତ୍ତମାନର ବାତ୍ୟା ଜୁହାଦର ଶିକାର ହୋଇଥିବା ଚାଷୀକୂଳ ପ୍ରତି ସରକାରୀ ଉଦାସୀନତାକୁ ଭାଙ୍ଗି ସକ୍ରିୟ ଅଂଶଗ୍ରହଣ କରିବା ଲାଗି ପ୍ରୟାସ କରାଯାଇଥିଲା। ସ୍ଥାନୀୟ ବିଧାୟକଙ୍କ ନିରବତା ଜନସାଧାରଣଙ୍କୁ ବ୍ୟଥିତ କରିଥିବା ବେଳେ ଶ୍ରୀଯୁକ୍ତ ସାହୁଙ୍କ ସାହସିକ ପଦକ୍ଷେପ ଜନସାଧାରଣଙ୍କ ଲାଗି ଏକ ନୂତନ ଆଶାର ଝଲକ ଆଣିଦେଇଛି। ବାତ୍ୟା କାର୍ଯ୍ୟ ଆସିଲା, ଅଦିନା ବର୍ଷା ହେଲା, ଫସଲ ନଷ୍ଟ ହେଲା, ନା ଏ ବିଭିନ୍ନ ପ୍ରକାର ହେଇଛି, ଯେହେତୁ ପଞ୍ଚାୟତ ଆସିଲାଣି ଆଜ୍ଞା, ସେ ବିଷୟରେ ମୁଁ ଆଜି ଆସିଛି ବ୍ଲକ ଟିକେ ସେ ବିଷୟରେ ବୁଝିବା ପାଇଁ। ତହସିଲ ବି ଦେଖା ତହସିଲ ନାହାନ୍ତି, ତାଙ୍କ ବି ଫସଲ ଯେଉଁ ନଷ୍ଟ ହେଇଯାଇଛି ଏ ଯେଉଁ ଗତ ବାତ୍ୟାରେ, ସେ ବିଷୟରେ ଟିକେ ବୁଝିବି ନା, ସେଇଟା ଆମର ଦଳର କର୍ତ୍ତବ୍ୟ, ଏଇଟା ମୋର କର୍ତ୍ତବ୍ୟ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ବାସ୍ତବରେ ଯୋଜନା ଫେଲ୍ ମାରିଛି। ଚିଲିକା ବ୍ଲକ ହାଟ ବରଡ଼ି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ। ଚିଲିକା ବ୍ଲକ ହାଟ ବରଡ଼ି ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ଭାବେ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଥିଲେ 5,800 ଭୋଟରଙ୍କୁ ନେଇ, କିନ୍ତୁ ସରପଞ୍ଚ ହେବା ପରେ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଉନ୍ନତି ଆସିନାହିଁ। ସ୍ୱାଧୀନ ପ୍ରାର୍ଥୀରୁ ବିଜେପିକୁ ସମର୍ଥନ କରିଥିଲେ ସ୍ଥାନୀୟ ସରପଞ୍ଚ। ହାଟ ବରଡ଼ି ପଞ୍ଚାୟତରେ ମହିଳା ସରପଞ୍ଚ ଭାବେ ପ୍ରାର୍ଥୀ ଥିଲେ ଶ୍ରଦ୍ଧାମୟୀ ବେହେରା, କିନ୍ତୁ ପଞ୍ଚାୟତରେ କାର୍ଯ୍ୟକଳାପ କରୁଛନ୍ତି ସେଠାରେ ତାଙ୍କ ସ୍ୱାମୀ ଓ ଶ୍ୱଶୁର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଭୋଟରବାସୀ। ଗ୍ରାମ ପଞ୍ଚାୟତର ପ୍ରତି ଗ୍ରାମ ୱାର୍ଡ ପରୀକ୍ଷା ଦେଖିବା ସହ ପଚାରି ବୁଝିଥିଲୁ 5 ବର୍ଷ ଭିତରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କେତେ ଦୂର ହୋଇଛି, କିନ୍ତୁ ସେଠାରେ ନାହିଁ ନଥିବା ଜନସାଧାରଣ ବିଭିନ୍ନ ଅଭିଯୋଗ କରିଛନ୍ତି। କେତେବେଳେ କେଉଁଠି ରାସନ କାର୍ଡ କଥା ତ କେତେବେଳେ ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର ଓ ରାସ୍ତା ମରାମତି। ଆମ ସାହିରେ ଦୁଇପଟ ଆଗ ରୋଡ଼ ଖାଲି ପଡ଼ିଛି, ପଡ଼ିଆ ସିଏ ବି ହେଇପାରୁନି, ଆଉ ସେ ସରପଞ୍ଚ ହିଁ ଯେ ସରପଞ୍ଚ ବି ଘର ଇଏ ଆସିପାରୁନାହାନ୍ତି ପଞ୍ଚାୟତକୁ। ଆଗ କାର୍ଯ୍ୟକଳାପ ଗରିବ ଲୋକ କିଛି କରିନାହାନ୍ତି, ଯାହା କାର୍ଯ୍ୟକଳାପ କରିଛନ୍ତି ତାଙ୍କ ସୁବିଧା ପାଇଁ ସେ କରିଛନ୍ତି। ତାଙ୍କ କଥା ବୁଝିହେଲି ନା, ଲୋକଙ୍କ କଥା ବୁଝିହେନି, ଆମେ ତମକୁ ରଜା କଲୁ ତମେ ତ ବୁଝୁନି, ଆଉ ଆଉ ରଜା ହେଇକି କ'ଣ ଲାଭ ହେଉଛି? ଅଲଗା ଲୋକକୁ ପଚାରିନାହାନ୍ତି, ସେ କହୁଛନ୍ତି ଆମେ ଆଜି ଭୋଟ୍ରେ ବର୍ତ୍ତମାନ 5 ଲକ୍ଷ କି 3 ଲକ୍ଷ ଖର୍ଚ୍ଚ କରୁଛୁ, ଆମେ କେମିତି ସେଇଟା ଉନ୍ନତି ହେବୁ, ଆମେ କେମିତି ପାଇଯିବୁ ଆଉ କ'ଣ? ହଁ, ଏମିତିଆ କହିକି ତାଙ୍କ ସେ ଇଏ ଚଲେଇଛନ୍ତି ଆଉ କ'ଣ? ବାଛିକିରି ଲାଭ ନାହିଁ, ତେଣୁ ଆଗାମୀ ଦିନରେ କେମିତି ଜଣେ ଭଲ ସରପଞ୍ଚ ଆମେ ପାଇବୁ, ଯିଏ ଆମର ଦୁଃଖ ସୁଖରେ ଭାଗି ହେବ, ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ଆମେ ଚାହୁଁଛୁ। ଲୋକ ପ୍ରତିନିଧି କରିଥିଲେ ଯେ ଦୁଃଖରେ ସୁଖରେ ସାଥୀ ହେବା ପାଇଁକା, ସେ 5 ବର୍ଷ ଗଲା ହାରି ଲୋକଙ୍କ ପାଖରେ ପହଞ୍ଚିଲେନି, ଦୁଃଖର ସୁଖର ସାଥୀ କ'ଣ ହେବେ? ଏମିତିକି ଅନେକ କାର୍ଯ୍ୟରେ ଫେଲ୍ ମାରିଛନ୍ତି ସରପଞ୍ଚ। ଆମେ ଆଜି ପହଞ୍ଚିଥିଲୁ ହାଟବରଡ଼ି ପଞ୍ଚାୟତର, ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ କାର୍ଯ୍ୟକଳାପ ସରପଞ୍ଚ କେବେ କେମିତି କରିଛନ୍ତି ତାହା ମଧ୍ୟ ପରୀକ୍ଷିଥିଲୁ। ପ୍ରତି ସାହି ୱାର୍ଡ଼ ମଧ୍ୟ ଲୋକଙ୍କ ପାଖରେ ସମସ୍ୟା ବୁଝିଥିଲୁ, କିନ୍ତୁ କାର୍ଯ୍ୟକଳାପ ପୁରା ଢିଲା ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ ସରପଞ୍ଚକୁ ମଧ୍ୟ ସେପଟେ ଆମେ ଯୋଗାଯୋଗ କରିଥିଲୁ ଫୋନ୍ ମାଧ୍ୟମରେ, କିନ୍ତୁ ସରପଞ୍ଚଙ୍କର ସୁଫଳ ମିଳିପାରିଲା ନାହିଁ ତାଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ସାଧାରଣ ଲୋକେ ଅଭିଯୋଗ କରିଥିବା 5 ବର୍ଷ କାର୍ଯ୍ୟକଳାପ ଭିତରେ ଆପଣମାନେ ଦେଖୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ହାଟବରଡ଼ିରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ସବକୁ ନାହିଁ ସମ୍ମାନ, ସରକାରଙ୍କ ତରଫରୁ ଆସିଥିବା ଶ୍ମଶାନ ଗୃହ ନିମନ୍ତେ ଗୃହ ହୋଇପାରୁନି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବେଟେଶ୍ୱର ପଞ୍ଚାୟତ ହରିଜନ ସାହିର ଆବାହ କାଳରୁ ଶ୍ମଶାନଠାରେ ଶବ ସଂସ୍କାର କରିଆସୁଛନ୍ତି, କିନ୍ତୁ ବେଟେଶ୍ୱର ପଞ୍ଚାୟତ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଏକ ଶ୍ମଶାନ ଏକ ନୂତନ ଗୃହ କାର୍ଯ୍ୟ ପାଇଁ ଆସିଥିବା ଟଙ୍କାରେ ହୋଇପାରୁନି ଘର। ବେଟେଶ୍ୱର ପଞ୍ଚାୟତ ଭାପୁର ହରିଜନ ସାହିର ଶବ ସଂସ୍କାର କରିବା ପାଇଁ ଜାଗା ନଥିବା ବେଳେ ବୃନ୍ଦାବନପୁର ମୌଜାଠାରେ କାହିଁ କେବେଠାରୁ ପୂର୍ବପୁରୁଷ ଆବାହନ କାଳରୁ ସେଠାରେ କରିଆସୁଛନ୍ତି ଶବ ସଂସ୍କାର।
शव संस्कार करने गला बेले भल रास्ता खंडे ना तथापि दुर्दशार चली कार्य बाणपुर ब्लॉक बेटेश्वर पंचायत वापुर ग्राम हरिजन साई वृंदावनपुर मौजूरी श्मशान मशाणी आसीथिबा नूतन गृह निमन्ते होइपारुनि कार्य बारंबार ब्लॉक प्रशासन और जिला प्रशासन को जणाइबा परे मध्ये कोनसे पदक्षेप होइपारुनि बोली अभियोग करछन्ति हरिजन साई ग्रामवासी थरे नुहे तीनि तीनि थर प्रशासन पाखकु द्वारस्थ होइ मध्ये किछि भी पदक्षेप होइपारुनि तबे देखिबा को रहिला एथिप्रति केबे ब्लॉक थारु जिला प्रशासन दृष्टि देउछन्ति श्मशान पाई एवं भापुर हरिजन साहि लोकों मुहर हस फुटाऊ देखा बाकी रहा सी आम कह तुम जगह देख तापर तुम खोल ना ये खोली पार जदि ईसाई मैंने इम आपत्ति करें ब्लक जाए घेरट कर हाँ जाति बोली हमको जड़ियाक दौना करूँ आम जा ब्लक सब महिला जा कम्प्लेन करू आपत्ति करू कह घेराउट करू आज्ञा तीन वर्ष है जदि प्रशासन कि सब प्रशासन को कलेक्टर आईदी की आम लेटर दे दीचु किसी ना एवं बर्तमान जो कलेक्टर अच्छा जो विडो अच्छा जो तहतली अच्छा से आम ब्लक जाइक राले करिबो हंगामा करिबो कोनोसी काकु किछि आमे का कथा सुनिबो पुणा के सरकार तरफ रु हमर फाउंड रे टंका आसीथला घर गृह करि आसेकासे ताबी हैला हैलानी करै दो नाती तेनु करि आमे सरपंच को भी जणैछु यार व्यवस्था तमे अति शीघ्र कर से भी भय रे करू नाहंती। खोर्धा चिलिकारु सुधीर कुमार बेहरा को रिपोर्ट डीटीवी ओडिया। 166 तम रेणु माझी शहीद दिवस और विश्व मानवाधिकार दिवस पालित हो जाए। आदिस्कंद समाज एमरामपुर मिलित क्रियानुष्ठान एमरामपुर मानव सुरक्षा संगठन बेबेक सेना कलाहांडी मिलित रेणु माझी शहीद दिवस अवसर में एमरामपुर चारिछक आदिवासी माने ढाप बाद्य घुमरा नृत्य विभिन्न नाराबाजी दे विराट पटुआ बाहरी तहसीलदार सुश्री सुचरिता मुग्री को एमरामपुर को राजस्व उपखंड मान्यता दावी एक दावीपत्र स्थानीय विजु कल्याण मंडप परिसर में आदिवासी नेता तथा पूर्वतन ब्लॉक अध्यक्ष पद्म सिंह माझी सभापतित्व में पालित होता। मुख्य अतिथि भाव एमरामपुर कलेज अवसरप्राप्त अध्यापक बुधेन्द्र प्रताप सिंह देव मिलित क्रियानुष्ठान कमिटर संपादक जतीन कुमार साहू एमरामपुर पंचायत पूर्वतन सरपंच इभा मई माझी सेवा जगत अनुष्ठान संपादक सत्यनारायण पटनायक प्रमुख मंचासीन हुई रेणु माझी स्मृतिचारण करते परे वरिष्ठ सांबादिक प्रशांत सामंतरा सुबेन कुमार पटनायक उद्धव पंडा निरंजन महाराणा युव सांबादिक सुशांत मल्लिक स्वेच्छासेवी करुणा योद्धा कलाकार संबर्धना कर शह शह आदिवासी मानव अधिकार कर्मी जोग देते अपना मानव अधिकार सुरक्षा संगठन संगठन के जरिए से किसी का मानव अधिकार में जैसे हनन ना हो उसी दिन में हम समग्र रूप से चेष्टित रहेंगे। ब्लॉक थ्रू 8 तारीख दिन डिस्ट्रिक्ट आदिवासी संघ तरफ रू जिलापाल के आम दायी पत्र देचू जेनटा कि भिन्न भिन्न प्रतिमूर्ति तो भोग भोग बोले भोट बोलू के दे तो आदिवासी के विकास करुचे आदिवासी तुम सब किसी करुचे बोली करी के आदिवासी कौन कहते के नहीं करवा आम मैंने राजनीति पॉलिटिकल मैंने दोबार करुचन समस्त आदिवासी मैंने समस्त उपस्थित अच्छा समस्त संगठन तीन टाइम संगठन समस्त कर्मकर्ता समस्त मिसिक्रे आम आज ये शहीद दिवस मुख्य उद्देश्य है आम जो मानव अधिकार आज हूँ अधिकार दिवस अधिकार दिवस पालन सहित सहित आम इनक्लूड कर कलाहांडी सुशांत कुमार मल्लिक रिपोर्ट डीटी भुड़िया। पारादीप गस्तरे मो कलेज कार्यक्रम अध्यक्ष आकाश दास नायक पारादीप कलेज परिदर्शन आसवा सहित आगामी दिन में पारादीप कलेज सर्वांगीन उन्नति अनेक कार्यक्रम जथा कलेज हॉस्टल गृह ई क्लासरूम स्मार्ट क्लासरूम सहित मो कलेज अभियान में अनेक सुविधा सुजोग पारादीप कलेज को अंतर्भुक्त करा प्रतिश्रुति प्रदान करते कार्यक्रम में मो कलेज अभियान अध्यक्ष आकाश दास नायकों सहित पारादीप कलेज अध्यक्ष सहित समस्त अध्यापक अध्यापिका पुरातन छात्र छात्री कलेज समस्त छात्र छात्री मैंने जोगद आगामी दिन में निश्चित भाव में मो कलेज अभियान मध्यम आम कलेजर सर्वांगीन उन्नति में स्टूडेंट्स मान डेवलपमेंट कलेजर डेवलपमेंट फैकल्टी मान डेवलपमेंट विभिन्न दिग्वे कार्य करूँ और आशा करुच्छे आगामी दिन में निश्चित भाव में पारादीप महाविद्यालय एक मॉडल कलेज में परिगणित पारादीप संजय सेनापति रिपोर्ट डीटी।
ପାରାଦୀପରେ ଥିବା ବିଭିନ୍ନ ସ୍କୁଲ ଓ କଲେଜର ଏନ୍ସିସି କ୍ୟାଡେଟ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ପୁନିତ ସାଗର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜନ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜିତ ହେଉଥିବା ନେଇ ପାରାଦୀପ କଲେଜର ଆସୋସିଏଟ୍ ଏନ୍ସିସି ଅଫିସର ପ୍ରକାଶ କରିଛନ୍ତି। ଏହି ପୁନିତ ସାଗର କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ, ପୋଷ୍ଟର ମେକିଂ, ଡିବେଟ୍, ସଚେତନତା ରାଲି, ବକ୍ତୃତା ପ୍ରତିଯୋଗିତା ପ୍ରଭୃତି କାର୍ଯ୍ୟକ୍ରମ ସ୍ଥାନ ପାଇଛି। ପାରାଦୀପ କଲେଜ ପରିସରରୁ ଏକ ଜନ ସଚେତନତା ରାଲିରେ ପାରାଦୀପ ସମୁଦ୍ରକୂଳ ପର୍ଯ୍ୟନ୍ତ ଯିବା ପରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ପାରାଦୀପ କଲେଜ ସହିତ ଇଫ୍କୋ ଡିଏଭି ସ୍କୁଲ, ପାରାଦୀପ ରିଫାଇନାରୀ, ଦିଲ୍ଲୀ ପବ୍ଲିକ ସ୍କୁଲ, ପୋର୍ଟ ଟ୍ରଷ୍ଟ ହାଇସ୍କୁଲ, ମ୍ୟୁନିସିପାଲିଟି ହାଇସ୍କୁଲର ପାଖାପାଖି 150 କ୍ୟାଡେଟ୍ମାନେ ଯୋଗଦେଇ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲକ୍ଷ୍ୟ ନେଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ପାରାଦୀପ ବନ୍ଦର ଅର୍ଥ ପରାମର୍ଶଦାତା ଏବଂ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଡାକିଥିଲୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିପଦ କହିବା। ପାରାଦୀପର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଘୁଚାପ ଜନିତ ବର୍ଷାରେ କଟକ ସଦର ବ୍ଲକ ଆଠଗୋଟି ପଞ୍ଚାୟତର 3000 ଚାଷ ଜମି କ୍ଷତି। ପ୍ରାୟ 3000 ହେକ୍ଟର ଜମିରେ ଧାନ ଚାଷ ଚାଷୀ କରିଥିଲା। ବାତ୍ୟା ସିନା ଟଳିଗଲା, ବାତ୍ୟାର ପ୍ରଭାବରେ ବର୍ଷାର ତାଣ୍ଡବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିଲା। ବୋଧପୁର, ପ୍ରହରାଜପୁର, କିଶନନଗର, ସୋମପୁର, ଧରିଣା, ଯଶପଡ଼ା, ବାରଦା, ଅରିଲ ପଞ୍ଚାୟତ ବିଲରେ ଆଣ୍ଠୁଏ ପାଣିରେ ପାଚିଲା ଧାନ ଶୋଇ ହୋଇରହିଛି। ଚାଷୀ ଆଉ ଅମଳ କରିପାରିବନି, ଯାହାଫଳରେ ମହାଜନଠୁ ଆଣିଥିବା ଟଙ୍କା କିଭଳି ସୁଝିବ, ଏହା ଭାବି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାଜ୍ୟ ସରକାର ପ୍ରଶାସନକୁ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରିତାପର ବିଷୟ, ବର୍ଷାର ତାଣ୍ଡବ ଯିବାର 7 ଦିନ ବିତିଗଲାଣି, କୌଣସି ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପାଇଁ ନୂଆସି କୃଷକ ସାଥୀଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବା ଚାଷୀ ମନରେ ସରକାରୀ ସହାୟତା ମିଳିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିଶନନଗର ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହ ଯଦି ସଠିକ୍ କ୍ଷୟକ୍ଷତିର ତଦନ୍ତ ନ ହୁଏ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ୍ ସଂରକ୍ଷଣ ସପ୍ତାହ ପାଳନ ଉପଲକ୍ଷେ ଟିଟିଲାଗଡ଼ ଓ PTWDL ତରଫରୁ ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ପଦାଧିକାରୀଙ୍କ ସହ କର୍ମଚାରୀମାନେ ଏକ ରାଲି କରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ବିଦ୍ୟୁତ୍ କର୍ମଚାରୀମାନେ ଏକ ପଥ ପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ବିଦ୍ୟୁତ୍ ଜନିତ ଦୁର୍ଘଟଣା ଏଡ଼ାଇବା ପାଇଁ ସଚେତନ କରିଥିଲେ। ସେବା ପ୍ରଦାନର ନମୁନା ମୋକ୍ଡ୍ରିଲ୍ ଜରିଆରେ ବିଭିନ୍ନ ସରଞ୍ଜାମ ସହ କରି ଦେଖାଇଥିଲେ। ତାପରେ ସମସ୍ତ କର୍ମଚାରୀ ସୁରକ୍ଷା ଶପଥ ନେଇଥିଲେ। ଏହି ସୁରକ୍ଷା ସପ୍ତାହ ପାଳନ ଅବସରରେ ନିର୍ବାହୀ ଯନ୍ତ୍ରୀ ଜଙ୍ଗେଶ ଚନ୍ଦ୍ର ପାତ୍ର, SDO ବିବେକାନନ୍ଦ ଦୀକ୍ଷିତ, କନିଷ୍ଠ ଯନ୍ତ୍ରୀ ରିପୁନ ଭୋଇ, ସୁରକ୍ଷା ଅଧିକାରୀ ସଞ୍ଜୀବ ହୋତା ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ପଥପ୍ରାନ୍ତ ବା ଯେଉଁ ରିଲେଟି କରାଯାଇଥିଲା ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ କେମିତି ଏହା ପ୍ରତି ଆୱାର ହେବେ ଏବଂ ଷ୍ଟାଫ୍ମାନେ ଯେଉଁଭଳି ଭାବରେ ଆମର ସେବା ପ୍ରଦାନ କରୁଛନ୍ତି ସେମାନେ ସୁରକ୍ଷାର ସହିତ କେମିତି ଆଗାମୀ ଦିନମାନଙ୍କରେ କାମ କରିବେ ତାହା ପ୍ରତି ଜନସଚେତନତା ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ସୁରକ୍ଷାର ନିୟମାବଳୀ ଅଛି, ତାକୁ ପ୍ରଦର୍ଶନ କରିଥିଲେ ଏବଂ ଯେମିତିକି ଆଗାମୀ କାଳରେ ଆଗାମୀ ଦିନରେ ସମସ୍ତେ ସୁରକ୍ଷିତ ରହିବେ ଏବଂ ଉପଭୋକ୍ତା ତଥା ସର୍ବସାଧାରଣମାନଙ୍କର ନିହାତି ଏଇଟା ଅବଗତ କରିବା ଜରୁରୀ ଥିଲା। ସେଥିପାଇଁ ଆଜି ଏଇ ରାଲିର ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଛୁଣୀ ପଞ୍ଚାୟତ ଭବାନୀପୁରଠାରେ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି ପୃଷ୍ଟି ମହୋତ୍ସବରେ ସେ ଯୌବନ SHG ଗ୍ରୁପକୁ ନେଇ ଭବାନୀପୁରଠାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବାଣପୁର BDO ଓ ସ୍ଥାନୀୟ ଯୁବ ସଂଗଠନର ମୁନା ସେନ, ବାଣପୁର BPM ଶିବଚାରୀ ଓ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ଅଶୋକ ବରାଳ, ମକରା ପଲାଇ, ସମସ୍ତ MBK ଓ CRP ମାଧ୍ୟମରେ ଆଜି ବିଶାଳ ଆୟୋଜନ ହୋଇଥିଲା ଭବାନୀପୁରଠାରେ ଓଡ଼ିଶା ପୃଷ୍ଟି ମହୋତ୍ସବ। ଏହି ମହୋତ୍ସବରେ 2000 ଅଧିକ ମହିଳା ଉପସ୍ଥିତ ରହିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଳି ଆଶା ଅଙ୍ଗନବାଡ଼ି ସମସ୍ତ SHG ଗ୍ରୁପର ସଭ୍ୟମାନେ ବିଭିନ୍ନ ବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଇଥିଲେ। ବାଣପୁର ବ୍ଲକର ସମସ୍ତ ଗ୍ରୁପର ମହିଳା ସଭାପତି କଳ୍ପନା ସେନଙ୍କ ଦ୍ୱାରା ଆଜି ଏହି ବିଶାଳ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳନ ହୋଇଥିଲା। ଏଥିରେ ଆଜି ବିଭିନ୍ନ ପ୍ରକାର ପିଠା, ଅଣ୍ଡା, ପନିପରିବା ଏବଂ ହାତ ତିଆରି ଖାଦ୍ୟ ଯାହାକି ପୃଷ୍ଟିସାର ଖାଦ୍ୟ ସହିତ ଜଡ଼ିତ ତାହା ଦେଖାଇ ସଚେତନତା କରାଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଥିବା ବେଳେ ମହିଳାଙ୍କୁ ଆଗାମୀ ଦିନରେ ଆହୁରି ସ୍ୱାବଲମ୍ବୀ କରିବା ନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି। ଗ୍ରାମ ପଞ୍ଚାୟତର ଜୀବିକା ମିଶନର ଫେଡେରେସନ୍ ଆଜି ଆୟୋଜନ କରିଥିଲା
ये कार्यक्रम से उपस्थित थी निश्चित भाव में माँ मानक भितर से उत्साह रही आगामी दिन में से माने आमर जो दैनंदिन जीवन में जो पनीपरिया आरंभ कर जी फल फूल व्यवहार होने निज माध्यम निज द्वारा निज जगार निजे कर आत्मनिर्भरशील हे यही बार्ता से आम आज देचु। खोर्धारु सुधीर कुमार बेहरा रिपोर्ट डीटीभुड़िया। केन्दुझर वरिष्ठ बीजेपी नेता तथा तेलकोईर पूर्वतन विधायक धनंजय सिद्धू आज शताधिक समर्थकों सह आनुष्ठानिक भाव में बीजेडी में योगदान करछन्ति। बीजेपी परी जातीय दल रे थाई मध्य दल तांकु उपेक्षा करथिबारु से बाध्य होई बीजेडी में योगदान करछन्ति बोली प्रकाश करथिले। आज रही मिश्रण पर्व में बीजेडी संपादक प्रणव प्रकाश दास उपस्थित ही मिश्रण कार्यक्रम अनुष्ठित होता। श्री सिद्धू तेलकोईर पूर्वतन विधायक थे। सिद्धू बाबू बीजेडी मिसवा फल बीजेडी मजबूत हो प्रणव प्रकाश दास कहते नवीन पटनायक स्वच्छता एवं नीति आदर्श को भल पाइक आज आम विजु जनता दल भुवनेश्वर शैलेन्द्र विश्वास रिपोर्ट डीटीवी ओडिया। बालियापाल शिल्पायन नाम में विस्थापित होगाक छटी ग्राम पंचायतवासी धारणा मरबु पछे भिटा माटी छाड़बु ना तेब एने मुख्यमंत्री उद्देश्य एक दावीपत्र प्रदान करपाड़ ब्लक चेयरमैन आंदोलन को संयोजना करते तेज यही छटी ग्राम पंचायत लोक सरकार चलता हीन षड़ बंद करतु दावी करते। भुवनेश्वर शैलेन्द्र विश्वास रिपोर्ट डीटीवी ओडिया। कटक जिला महांगा ब्लक गोकन चंपा बजार अग्निकाण्ड अग्निकाण्ड में जलिकला एक लेडिस टेलर दुकान सकाल प्राय 9 बेले ठाकुर को देखा धूपर अग्निकाण्ड होता सूचना। यह बजार में टुनिलता जेना एक लेडिस टेलरिंग दुकान कर निज पर प्रतिपोषण करते। अग्निकाण्ड में दुकान में टेलरिंग मेसीन कपड़ा और समस्त आसबावपत्र संपूर्ण रूपे जल जाए तेज अग्निकाण्ड में 50,000 टकर ऊर्ध सामग्री जल जा सूचना रही। सालेपुर प्रफुल्ल मिश्रों रिपोर्ट डीटीवी ओडिया। खबर शेष करने पूर्व नजर पकाइबा हेडलाइंस उपरे। शहीद राणा प्रताप को शेष श्रद्धांजलि देले मुख्यमंत्री। कृष्णचंद्रपुर गांव में राष्ट्रीय मर्यादा सह शेषकृत्य संपन्न भारतीय वायुसेना रे जूनियर वारंट अफिसर भाव कार्यरत करुथिले राणा प्रताप। विक्षोभ बेले पुलिस लाठी माड़क नहीं कांग्रेस प्रेसमिट कर्मी बर्बरता को नहीं तीव्र निंदा मामलार विचार विभाग तदंत दाबी। माफिया कब्जा में सरकारी जमी 50 एकर अधिक जमी माफिया दखल रे खोद विधायकों अनुगतों ना अभियोग जाजपुर जिला दर्पण तहसिल अंचल घटी घटना। आज खबर को रखुची नमस्कार। डीटीवी ओडिया देखिवा पाई सब्सक्राइब करूँ एवं बेल आइकन को मध्य दबाई दिंतु।